ଆଜି ଏ ମିଟିଂରେ ଆଲୋଚନା ହେବ ଆମ ଅଞ୍ଚଳରେ ମିଳୁଥିବା ଖାଦ୍ୟ ଓ ସନ୍ତୁଳିତ ଆହାର। ତ ଆମ ଅଞ୍ଚଳରେ ମିଳୁଥିବା ଖାଦ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଆମ ଅଞ୍ଚଳରେ ମିଳୁଥିବା ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସମସ୍ତେ ଶୁଣନ୍ତୁ, ମତେ ବି କହିବ ମୁଁ ପଚାରିଲେ। ତ ଗୋଟେ ହଉଛି ଶକ୍ତି ପ୍ରଦାନ କରୁଥିବା ଖାଦ୍ୟ, ଆଉ ଗୋଟେ ହଉଛି ଶରୀର ଗଠନ କରୁଥିବା ଖାଦ୍ୟ, ଆଉ ଗୋଟେ ହଉଛି ରୋଗ ପ୍ରତିରୋଧ କରୁଥିବା ଖାଦ୍ୟ। ତ ଶକ୍ତି ପ୍ରଦାନ କରୁଥିବା ଖାଦ୍ୟ କଣ? ଗୋଟେ ହଉଛି ଚାଉଳ, ଗୋଟେ ହଉଛି ଗହମ, ଆଉ ଗୋଟେ ଚୁଡ଼ା। ହେଲା, ଆଉ ମାଣ୍ଡିଆ ତ ନାହିଁ। ମାଣ୍ଡିଆ ତ କହୁଥିଲେ କ୍ଷୀର ଫଟୋ, ମାଣ୍ଡିଆ ନାହିଁ ଆମର। ତ ଏଇ ଦିଟା, ଚାଉଳ, ଗହମ ଆଉ ଚୁଡ଼ା, ଏଇ ତିନିଟା ହଉଛି କଣ? ଆମକୁ ଶକ୍ତି ପ୍ରଦାନ କରନ୍ତି। ଆଉ ଶରୀର ଗଠନ କରିବା ଖାଦ୍ୟ କଣ ନା ଅଣ୍ଡା, ମାଛ, ମାଂସ। ଏଇଟା ହଉଛି ଆମ କଣ? ଶରୀର ଗଠନ କରୁଥିଲା। ଆଉ ରୋଗ ପ୍ରତିରୋଧକ ଶକ୍ତି କରୁଥିବା ଖାଦ୍ୟ କଣ ନା ଶାଗ ଆଉ କମଳା ଆଉ ସବୁଜ ପନିପରିବା। ସେମାନେ ଆମକୁ ରୋଗ ପ୍ରତିରୋଧକ ଶକ୍ତି ଦିଅନ୍ତି। ଏଇ ଗୋଟେ ଥାଳିରେ ପିଲାକୁ ଖାଇବାକୁ ଦେଲେ ବି ଆମ ଫ୍ୟାମିଲି, ପରିବାରରେ ଯୋଉମାନେ ଖାଉଛନ୍ତି, ସେମାନଙ୍କୁ ତିନିଟା ରଙ୍ଗରେ କଲରର ଖାଇବା ଦେବା ଦରକାର। ଗୋଟେ ହଉଛି ଧଳା, ଗୋଟେ ହଉଛି ହଳଦିଆ, ଆଉ ଗୋଟେ ହଉଛି ସବୁଜ। ଧଳା କଲରର ଖାଇବା କଣ ଦବା ନା ଭାତ, ରୁଟି। ଆଉ ଗୋଟେ ହଳଦିଆ କଲରର ଖାଇବା କଣ ନା ତରକାରୀ ଆଉ ଡାଲି। ହେଲା, ଆଉ ସବୁଜ କଲର କଣ ନା ଶାଗ, କଦଳୀ। ହେଲା, ଶାଗ ତ ଖାଇବାକୁ କେହି ପସନ୍ଦ କରନ୍ତିନି। ଆମେ କଣ କରିବା ନା ଛୋଟ ଛୁଆଙ୍କୁ ଶାଗ କେମିତି ଦେବା ନା ତାଙ୍କୁ ପକୋଡା ବନେଇକି ଆମେ ଦେଇପାରିବା। ସବୁ କଣ କରିକି, ଯେମିତି ସେମାନେ ତାଙ୍କ ମନ ବୁଝିବ, ସେମିତି କରିକି ଆମେ ଦେଇପାରିବା। ଆଉ ଏଇ ତିନି ପ୍ରକାର ଥାଳିରେ ଆମ ଛୁଆମାନଙ୍କୁ ଖାଦ୍ୟ ଦବା। ହଉ, ମତେ ଟିକେ କୁହନ୍ତୁ, ମୁଁ ଯୋଉ ତିନି ପ୍ରକାର ଖାଦ୍ୟ କଥା କହିଲି, ଆଉ ଶକ୍ତି ପ୍ରଦାନ କରୁଥିବା ଖାଦ୍ୟଟା କି? ଏଇ ଗହମ, ଡାଲି। ଗହମ, ଡାଲି, ଚାଉଳ, ଚୁଡ଼ା। ଆଉ ଆଉ ଶରୀର ଗଠନ କରୁଥିବା ଖାଦ୍ୟ? ମାଂସ, ଅଣ୍ଡା। ଆଉ ଶରୀର ରୋଗ ପ୍ରତିରୋଧ କରୁଥିବା ଖାଦ୍ୟ? ଶାଗ, ଭେଣ୍ଡି, ବାଇଗଣ, କଦଳୀ। ଆଉ ଏଇସବୁ ନେଇକି ଆମେ ପରିବାରରେ ଖାଦ୍ୟ ଦେବା ସମୟରେ